ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଅକ୍ଟୋବର ମାସ 4 ତାରିଖ ବୁଧବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଯହନ 16:13। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଯଦି ତୁମେ ଆନନ୍ଦରେ ସିଦ୍ଧତା ଆଡ଼କୁ ଅଗ୍ରଗତି କରିବାକୁ ପଡ଼ିବ, ତୁମେ ନିଶ୍ଚିତ ଭାବରେ ସମସ୍ତ ସତ୍ୟ ଦେଇଯିବା ଉଚିତ। ସେହି ସତ୍ୟଗୁଡ଼ିକ କ'ଣ? ମୃତ କାର୍ଯ୍ୟର ଅନୁତାପ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ବାପ୍ତିସ୍ମର ଉପଦେଶ, ହାତ ରଖିବା, ମୃତମାନଙ୍କର ପୁନରୁତ୍ଥାନ ଏବଂ ଅନନ୍ତ ବିଚାର, ଏଗୁଡ଼ିକ ମୂଳ ନୀତି ଭାବରେ କୁହାଯାଏ। ଏକ ଦୃଢ଼ ମୂଳଦୁଆ ବିନା ଏକ ଦୃଢ଼ କୋଠା ଉଠାଇବା ସମ୍ଭବ ନୁହେଁ। ଦୁର୍ବଳ ଭିତ୍ତିଭୂମି ହେତୁ ଆମେ ଅନେକ ଅଟ୍ଟାଳିକା ଭାଙ୍ଗି ପଡ଼ି ବଡ଼ ଦୁର୍ଘଟଣା ଘଟାଇବା ବିଷୟରେ ଶୁଣିଥାଉ। ଯଦି ଭିତ୍ତି ପ୍ରସ୍ତର ଦୃଢ଼ ହୁଏ, ତେବେ ନିର୍ମାଣ ଦୃଢ଼ ହେବ। ସତ୍ୟର ଆତ୍ମା ଆପଣଙ୍କୁ ସମସ୍ତ ସତ୍ୟର ମାର୍ଗଦର୍ଶନ କରେ ଏବଂ ପ୍ରଭୁଙ୍କ ପାଇଁ ଏକ ମହାନ ପ୍ରସାଦ ଭାବରେ ନିର୍ମାଣ ହେବାକୁ ପ୍ରସ୍ତୁତ କରେ। ଏହା ଆପଣଙ୍କ ପାଇଁ ଏକ ଅଦ୍ଭୁତ ଅଧିକାର ନୁହେଁ କି? ପବିତ୍ର ଆତ୍ମାକୁ ସତ୍ୟର ଆତ୍ମା ମଧ୍ୟ କୁହାଯାଏ। ସେ ତୁମକୁ ସମସ୍ତ ସତ୍ୟର ମାର୍ଗଦର୍ଶନ କରିବେ। ଆଜି ବି ଆମେ ଦେଖୁ ପ୍ରତ୍ୟେକଙ୍କ ସହିତ ଶହଶହ ଚର୍ଚ୍ଚର ନିଜସ୍ୱ ଶିକ୍ଷା ଅଛି। ଯେତେ କେତେକ ଚର୍ଚ୍ଚ ଅନ୍ୟ କେତେକ ସତ୍ୟକୁ ଅବହେଳା କରିବା ଖର୍ଚ୍ଚରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସତ୍ୟକୁ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ସେମାନଙ୍କର ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ପାଇଁ ଶାସ୍ତ୍ରଗତ ସତ୍ୟଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ମଧ୍ୟରୁ କେତେକ ସତ୍ୟକୁ ମଧ୍ୟ ଅସ୍ୱୀକାର କରନ୍ତି, ଅନ୍ୟ କେତେକ ପବିତ୍ର ଆତ୍ମାଙ୍କ ଦ୍ୱାରା ମାର୍ଗଦର୍ଶନ କରିବା ପରିବର୍ତ୍ତେ ପୁରାତନ ପରମ୍ପରା ଓ ନୀତିନୀତି ଦ୍ୱାରା ପରିଚାଳିତ ହୁଅନ୍ତି। ପ୍ରଭୁ ଈଶ୍ୱର ଆପଣଙ୍କୁ ଧାର୍ମିକ ପଥରେ ମାର୍ଗଦର୍ଶନ କରିବା ପାଇଁ ସତ୍ୟର ଆତ୍ମା ଦେଇଛନ୍ତି। ଯେଉଁ ବଣିକମାନେ ଆରବ ମରୁଭୂମି ଦେଇ ଯିବା ଆବଶ୍ୟକ କରନ୍ତି, ସେମାନେ ସେମାନଙ୍କର ପୋଷାକ କପୋତକୁ ନେଇଯିବେ। ସେମାନେ ନେବାକୁ ଥିବା ରାସ୍ତା ବିଷୟରେ ନିଶ୍ଚିତ ହୁଅନ୍ତି। ସେମାନେ ଗୋଡ଼ରେ ଏକ ଲମ୍ବା ସୂତା ବାନ୍ଧି ଏହାକୁ ଉଡ଼ିବାକୁ ଦେବା। ପକ୍ଷୀମାନେ ଉଡ଼ି ନିଜ ଘରର ଦିଗ ଆଡ଼କୁ ଉଡ଼ିବେ ଏବଂ ଏହାଦ୍ୱାରା ବ୍ୟବସାୟୀମାନେ ନିଜ ଘରକୁ ଫେରିବା ପାଇଁ ସଠିକ୍ ରାସ୍ତା ଜାଣିବେ। ପବିତ୍ର ଆତ୍ମା ତୁମ ଆଗରେ ଯାଉଥିବା ମାର୍ଗଦର୍ଶକ କପୋତ ପରି, ଯେତେବେଳେ ତୁମେ ପଥ ବିଷୟରେ ନିଶ୍ଚିତ ନୁହେଁ, ଯେତେବେଳେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ, ସେ ତାଙ୍କ ପରାମର୍ଶ ମାଧ୍ୟମରେ ତୁମକୁ ସମସ୍ତ ମାର୍ଗରେ ମାର୍ଗଦର୍ଶନ କରିବେ। ଶାସ୍ତ୍ରକୁ ଆତ୍ମାରେ ଚାଲ ଏବଂ ତୁମେ ଶରୀରର ଲୋଭ ପୂରଣ କରିବ ନାହିଁ। ଗାଲାତିୟ 5:16। ଈଶ୍ୱରଙ୍କ ସନ୍ତାନମାନେ ଯଦି ତୁମେ ଈଶ୍ୱରଙ୍କ ପଥ ଅନୁସରଣ କର, ତୁମେ ନିଶ୍ଚିତ ଭାବରେ ସିଦ୍ଧତାରେ ପହଞ୍ଚିବ। ତୁମେ ସାଂସାରିକ ପରମ୍ପରା ଏବଂ ମାନବୀୟ ଅନୁଭୂତି ଦ୍ୱାରା ମାର୍ଗଦର୍ଶନ କରିବା ଉଚିତ ନୁହେଁ, କିନ୍ତୁ ସତ୍ୟର ଆତ୍ମା ଦ୍ୱାରା ପରିଚାଳିତ ହେବ। ଯେତେବେଳେ ତୁମେ ସତ୍ୟର ଆତ୍ମା ଦ୍ୱାରା ପରିଚାଳିତ ହେବ, ତୁମେ ଈଶ୍ୱରଙ୍କ ମହାନ ଆଶୀର୍ବାଦ ପାଇବ। ଧ୍ୟାନ କରିବା ପାଇଁ ରୋମିଓ 8:14। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।